ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ ବ୍ଲଗ୍କୁ। ଆଜି ତ ଆଜି ଜାଣିଛନ୍ତି ଆପଣମାନେ, ଆଜି ହେଉଛି ଦଶହରା, ଆମର ଦୁର୍ଗା ପୂଜା। ମେଢ ତ ମୁଁ ଆପଣମାନଙ୍କୁ ଦେଖାଇଥିଲି ପୂର୍ବ ଭିଡ଼ିଓରେ, ତ ମୁଁ ଆଜି ଆପଣମାନଙ୍କୁ ଦଶହରାରେ ନର୍ମାଲି କ'ଣ ହୁଏ ଆପଣମାନେ ଜାଣିଥିବେ। ତ ଆମର ଏଠି ତ ତିନିଟା ମେଢ ହେଇଛି, ତ ଆଜି ତ ଆମର ହେବ ରାବଣ ପୋଡ଼ି। ମୋର ବହୁତ ବଡ଼ ରାବଣ ତିଆରି କରିଛନ୍ତି, ସାର୍ ତ ଦେଖିଛନ୍ତି, ମୁଁ ଦେଖିନି। ତ ଆମେ ଆଜି ପ୍ଲାନିଂ କରିଛୁ ରାବଣ ପୋଡ଼ି ଦେଖିବାକୁ ଯିବା ପାଇଁ। ଯଦି ଆମେ ରାବଣ ପୋଡ଼ି ଦେଖିବାକୁ ଯାଉ ତ ଆପଣମାନଙ୍କୁ ସେ ଭିଉ ଦେଖାଇବି। ଆମର ଏଠି ବହୁତ ଫେମସ୍ ଆମର ରାବଣ ପୋଡ଼ି, ତ ଏଠି ବହୁତ ବଡ଼ ଆକାର ଉଠା ଦୋକାନ ଫୋକାନ ସବୁ ବସେ। ନର୍ମାଲି ଆମର ଏଠି ଗୋଟେ ବଡ଼ ପଡ଼ିଆ ଅଛି, ସେ ପଡ଼ିଆରେ ଆମର ହୁଏ ରାବଣ ପୋଡ଼ି। ତ ଆଜି ଆମର ପ୍ରାୟ ରାତି ନଅଟା ବେଳକୁ ଷ୍ଟାର୍ଟ ହୋଇପାରେ, ଆମେ ଯିବୁ ସେଠି ଦେଖିବା ପାଇଁ। ଅନ୍ଧ୍ୟା ତ ହୋଇଗଲାଣି, ମୁଁ ଏବେ ଆମର ଘର ଫର ଓଳାଓଳି କରିବି, କରିକି ଆମର ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ତା'ପରେ ଆମର ରାତି ପାଇଁ ରୋଷେଇ ହେବ। ରୋଷେଇ ହେଲା ପରେ ଆମେ ଖିଆପିଆ କରିକି ରାବଣ ପୋଡ଼ି ଦେଖିବା ପାଇଁ ଯିବୁ। ତ କୋଭିଡ୍ ସିଚୁଏସନ୍ ପାଇଁ ହୋଇନଥିଲା, ଆଉ ତା'ପରେ ଏମିତି ଅନଫର୍ଚୁନେଟଲି ବର୍ଷା ହୋଇଥିଲା, ତା'ପରେ କୋଭିଡ୍ ସିଚୁଏସନ୍ ବେଳେ ବି ଆମର ଏଠି କଟକଣା ଥିଲା ଆମର କି ଯାହା ହେଇଥିଲେ ମାନେ ଲୋକ ଗ୍ୟାଦରିଂ ହୋଇପାରିବେନି, ଆଉ ନର୍ମାଲି ସେଥିପାଇଁ ପୁରା ବ୍ୟାନ୍ ହୋଇଯାଇଥିଲା, ଗଭର୍ଣ୍ଣମେଣ୍ଟ ବ୍ୟାନ୍ ସବୁକିଛି ବି ବ୍ୟାନ୍ କରିଥିଲା। ଯାହା ହଉ ଏବେ ତ କରୋନାର ପ୍ରକୋପ ଟିକେ କମ୍ ଅଛି, ସେଥିପାଇଁ ଆମର ଏଠି ଲୋକ ଆୟୋଜନ କରିଛନ୍ତି ରାବଣ ପୋଡ଼ି। ତ ଏମିତି ରାବଣ ପୋଡ଼ି ହେଉଛି, ଆଉ କ'ଣ କହିବି, ଏବେ ତ ମୋର ମୁଁ ଘର ଓଳେଇବି, ଚାଲନ୍ତୁ ଦେଖିବା କ'ଣ କରୁଛି। ଆମେ ଏବେ ବାହାରିଲୁଣି, ଆମର ରାବଣ ପୋଡ଼ି ଏଠି ହେଉଛି, ଷ୍ଟାର୍ଟ ହୋଇଗଲାଣି ଅଲରେଡ଼ି। ତ ଆମେ ଏବେ ଯିବୁ ଦେଖିବା ପାଇଁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆମ ଏରିଆରେ ରାବଣ ପୋଡ଼ି କେମିତି ହେଉଛି, ଚାଲନ୍ତୁ ଯିବା। Thank you.
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍ ଶେୟାର୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।